18 ଫୁଟରେ ଯିବ ବୋଲି ଆଉ ଥରେ କହୁଛନ୍ତି ନୂଆ, ଏମିତି ଛାଡ଼ି ଛାଡ଼ି ଗଲାଣି ଗାଡ଼ି ମଟର ଯାହା ଗଲେ ସବୁ ଏମିତି ଛାଡ଼ୁଛି ଆଉ କ'ଣ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ମହାଦୁର୍ନୀତି। ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧିକାରୀ ଓ ଠିକାଦାରଙ୍କ ମିଳିଭଗତରେ ହେଉଛି ଟଙ୍କା ଲୁଟ୍, ହାତ ମାରିଲେ ଉଠୁଛି ଫଡ଼ା ଫଡ଼ା ପିଚୁ। ଏ ହେଉଛି ନୟାଗଡ଼ କୋରଡ଼ା କୃଷ୍ଣପ୍ରସାଦ ରାସ୍ତାର ଚିତ୍ର। ମନ୍ତ୍ରୀ ଅରୁଣ ସାହୁଙ୍କ ଜିଲ୍ଲାରେ 5G ଓ ମୋ ସରକାରର କିପରି ଧଜିଆ ଉଡ଼ୁଛି ତାହା ଏହି ରାସ୍ତାର ଚିତ୍ର ବୟାନ କରୁଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧିକାରୀଙ୍କ ଠିକାଦାର ପ୍ରୀତି ଯୋଗୁଁ ରାସ୍ତାର ଅବସ୍ଥା ଏବେ ବେହାଲ। ମାଟି ଏଇ ରୋଡ଼ରେ ଖଳି ମାଟି ପଡ଼ିଛି, ବାଲି ମାଟି ପଡ଼ିବା କଥା ବାଲି ମାଟି ପଡ଼ିଲା ନାହିଁ, ଏଇ ଯେଉଁ ମରମ ପଡ଼ିନି, ମେଟଲ 8 ଇଞ୍ଚ ପଡ଼ିବା କଥା 3 ଇଞ୍ଚ ପଡ଼ିଛି, ପିଚୁ ପଡ଼ିନି, ପିଚୁ ଯାହା ପଡ଼ିଛି ସେ ଉଠି ଯାଉଛି, ନାଁକୁ ଟିକିଏ ପିଚୁ, ମେଟଲ ଏଠାରେ ନାହିଁ ବିଲକୁଲ। କାମ ଖାତା ଆମେ ଏଇଠି 50-60 ଖଣ୍ଡ ଗାଁର ଯିବା ଆସିବା କରୁଛୁ, ଏଇଠି ରାସ୍ତା ଦେଖ ଏମିତି ଅବସ୍ଥା, ରାସ୍ତାରେ କିଛି ନାହିଁ, ଗାଡ଼ି ମଟର ଗଲେ ସେ ଉଠିକି ଭାଗି ଯାଉଛି। କାହାକୁ ଆମେ ଆଜ୍ଞା କହିନୁ, କେଉଁ ଅଫିସର କିଏ ଆସୁଛି କାହାକୁ କହିବୁ, ଅଫିସର କେହି ଆସିବାର ନାହିଁ, କଣ୍ଟ୍ରାକ୍ଟର ତାର ସିଏ ଯାହା କରୁଛି କରୁଛି, ହଁ କରିବା ହଁ କରିବା କହୁଛି ଆଉ କ'ଣ। ରାସ୍ତା ତିଆରି ହୋଇଛି ଯେ ସବୁ ପିଚୁ ଛାଡ଼ିକି ଭାଗି ରହିଲାଣି କହିଲେ ଶୁଣୁନାହାନ୍ତି, ଏରାକ ଏବେ 3 ବର୍ଷ ହେଲା ତ ମରାମତି କରୁଛନ୍ତି, କହୁଛନ୍ତି କହିଲେ ଆହୁରି ଅଛି ଆହୁରି ଅଛି, ଆମର ଡେଟ୍ ଆମେ କରିବୁ, ତୁମେ କାହିଁ ବାଉଳି ହେଉଛ ଏମିତି କହୁଛନ୍ତି, କହିଲେ ଏବେ ଆଉଥରେ କହୁଛନ୍ତି ଡବଲ ରୋଡ଼ ହେବ, ତୁମେ କ'ଣ ପାଇଁ ବ୍ୟସ୍ତ ହେଉଛ। ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟାଳୟରେ ଝୁଲୁଛି ତାଲା, ଆଉ କାର୍ଯ୍ୟାଳୟ ଛାଡ଼ି ରାଜଧାନୀରେ ଅଏସ୍ କରୁଛନ୍ତି ବାବୁ। ନୟାଗଡ଼ ଦଶପଲ୍ଲା ଓ ନୂଆଗାଁ ସବ୍ ଡିଭିଜନରେ କାର୍ଯ୍ୟାଳୟକୁ ଆସୁନାହାନ୍ତି ବିଭାଗୀୟ ଅଧିକାରୀ। ସେପଟେ ଫିଲ୍ଡକୁ ଭେରିଫିକେସନ ପାଇଁ ନ ଯାଇ ନିମ୍ନମାନର ରାସ୍ତା କାମକୁ ଦେଉଛନ୍ତି କ୍ଲିନ୍ ଚିଟ୍। ଏନେଇ ନିର୍ବାହୀ ଯନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବାରୁ ଦେଖନ୍ତୁ କିଭଳି ଉତ୍ତର ନ ଦେଇ ଏଡ଼ାଇ ଯାଉଛନ୍ତି। ବର୍ତ୍ତମାନ ନୂଆଗାଁ ହେଡ଼କ୍ୱାର୍ଟର ଥାଇକି ବ୍ଲକ ପାଖରେ ଏ ଅଫିସ କେତେବେଳେ ଖୋଲା ହେଉଛି କେତେବେଳେ ହେଉନି, ଏଥିରେ ଠିକାଦାର ଯନ୍ତ୍ରୀ ଯାହା କାମ କରିବେ ପଚାରିଲା ବେଳକୁ କିଏ କହୁଛି ଭୁବନେଶ୍ୱର ଅଛି, କିଏ କହୁଛି କଟକରେ ଅଛି, ବର୍ତ୍ତମାନ ଅଫିସ ବର୍ତ୍ତମାନ ତାଲା ପଡ଼ୁଛି, କେତେବେଳେ ଆସୁଛନ୍ତି କେତେବେଳେ ଯାଉଛନ୍ତି କେହି ଜାଣିପାରୁନାହାନ୍ତି। କାର୍ଯ୍ୟାଳୟ ଛାଡ଼ି ଭୁବନେଶ୍ୱରରେ ଅଧିକାରୀ, ନୟାଗଡ଼ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗରେ କୌଣସି ବି କାର୍ଯ୍ୟାଳୟରେ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହୁନଥିବା ବେଳେ ବିଭାଗୀୟ କାର୍ଯ୍ୟାଳୟରେ ଝୁଲୁଛି ତାଲା। ତେବେ ଠିକାଦାରଙ୍କ ମନୋମୁଖୀ କାର୍ଯ୍ୟରେ ଚାଲିଛି RD ବିଭାଗର ରାସ୍ତା ନିର୍ମାଣ କାମ, ତେବେ ଏ ନେଇ ବାରମ୍ବାର ଅଭିଯୋଗ ପରେ ବି ନା କୌଣସି କାର୍ଯ୍ୟାନୁଷ୍ଠାନ ହେଉଛି ନା ବିଭାଗୀୟ ଅଧିକାରୀମାନେ କାର୍ଯ୍ୟାଳୟକୁ ଆସୁଛନ୍ତି। ତେବେ ଏ ନେଇ ଯେତେବେଳେ ନିର୍ବାହୀ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ନିର୍ବାହୀ ଯନ୍ତ୍ରୀ ଏ ନେଇ କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି। ନୟାଗଡ଼ରୁ କ୍ୟାମେରା ପର୍ସନ୍ ବିଶ୍ୱନାଥ ବେହେରାଙ୍କ ସହ ଶିବରାମ ମହାପାତ୍ର, ଅର୍ଗସ୍ ନ୍ୟୁଜ୍।